ଆସ ପିଲାମାନେ ଆମେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ଅଭ୍ୟାସ କାର୍ଯ୍ୟ ବିଷୟବସ୍ତୁ ଭାଗଫଳ ଓ ଭାଗଶେଷ ବିଷୟରେ ଜାଣିବା। 1 ନମ୍ବର କ ପ୍ରଥମେ ଆମେ ଆରମ୍ଭ କରିବା 468 ହରଣ 2 ସମାନ 234। କେମିତି ହେଲା ଆମେ ଜାଣିବା। ପ୍ରଥମେ 461ରେ 2 ଆମେ ଲେଖିବା। 2 କି 4 ଆଗେ ନେବା। 2 2 4 ହେଲା। ତାପରେ 4 4 ହେଲା 0। 6 ତାପରେ 6 ରହିଲା। 2 3 ହେଲା 6। ତାପରେ 6 6 ଗଲେ 0 ରହିଲା। ତାପରେ ସଂଖ୍ୟାଟି ଆମେ 8 ଓହ୍ଲେଇଲେ। 2 4 8 ହେଲା। ଏଠାରେ ଭାଗଫଳ ପଡ଼ିଲା 234। ଭାଗଶେଷ 0 ହେଲା। ଏହି ଅଙ୍କଟି ସରିଗଲା। ପରବର୍ତ୍ତୀ ଅଙ୍କଟି ହେଲା ଖ 921ରେ ହରଣ 3 ହାରିବା। କେମିତି ହାରିବା ଆସ ଦେଖିବା। ପ୍ରଥମେ 921 ଲେଖିଲେ। ଏଟା ହେଲା ଭାଜ୍ୟ। 3 ହେଲା ଭାଜକ। ପ୍ରଥମେ 3 3 9 ପକାଇଲେ। 9ରୁ 9 ଗଲା 0 ରହିଲା। ଆଉ ତାପର ସଂଖ୍ୟାଟି ହେଲା 2। 2 କି 2 ଓହ୍ଲେଇଲେ। ଯେହେତୁ 2 3 ଠାରୁ ସାନ ସଂଖ୍ୟା ଏଠାରେ ହରଣ ପାଉନାହିଁ, ତେଣୁ ହରଣ ନ ପାଇ ବସିଲା 0। ତା ପରବର୍ତ୍ତୀ ସଂଖ୍ୟା 1 ଓହ୍ଲେଇଲା। 2 10 1 21 ହେଲା। 3 7 21। ତାପରେ 21ରୁ 21 ଛିଡ଼ିଗଲା 0 ରହିଲା। ତାହେଲେ ଆମର ଏଠାରେ ଭାଗଫଳ ପଡ଼ିଲା 307। ତା ପରବର୍ତ୍ତୀ ଅଙ୍କଟି ହେଲା ଗ 702ରେ ହରଣ 3 ଭାଗ କରିବା ଆମେ। ପ୍ରଥମେ 7ର 3 ହରିଲେ 7 3 2 6 ପଡ଼ିଲା। 7ରୁ 6 ଗଲା 1 ରହିଲା। 0 ତାପରେ ଓହ୍ଲେଇଲା ହେଲା 1 10 0 10। 3ର 3 3 3 9 ପଡ଼ିଲା। 10ରୁ 9 ଗଲା 1 ରହିଲା। ଆଉ ତାପରେ ସଂଖ୍ୟା 2 ଓହ୍ଲେଇଲା। 3 4 12 ହେଲା। ଭାଗଶେଷ 0 ହେଲା। ଏଠି ହରଣଟି ଛିଡ଼ିଗଲା। ତାହେଲେ ଆମର ଭାଗଫଳ ପଡ଼ିଲା 234। ତା ପରବର୍ତ୍ତୀ ଅଙ୍କଟି ହେଲା 396 ହରଣ 7। 396ରେ ଆମେ 7 କରିବା। 7 5 35। 39ରେ ଆମେ 35 ଫେଡ଼ିଲେ ଆଉ ରହୁଛି 4। ତାପରେ 6 ଓହ୍ଲେଇଲେ। 7 42। 6ରୁ 2 ଗଲା 4 ରହିଲା। ତାହେଲେ ଏଠାରେ ହରଣଟି ଛିଡ଼ୁନଥିବାରୁ ଭାଗଶେଷ 4 ରହୁଛି। ତାହେଲେ ଏଠାରେ 56 ପଡ଼ିଲା। ଭାଗଶେଷ 4 ବଳିଲା। ଏହି ଅଙ୍କଟି ଏଠୁ ସରିଲା। 805 ହରଣ 10 ସମାନ। ଏଠାରେ 805ରେ ଆମେ 10 ହରିଲେ। 10 8 80 ହେଲା। ଆଉ 5 ଓହ୍ଲେଇଲା। 5 ଓହ୍ଲେଇଲେ 10 ଯେହେତୁ ବଡ଼ ସଂଖ୍ୟା 5 ଦ୍ୱାରା ଆମେ 10 ହରିପାରିବାନି। ହରଣ ନ ପାଇ ବସିଲା 0। ଏଠି ଭାଗଶେଷ 5 ରହିଲା। ଭାଗଫଳ 80 ପଡ଼ିଲା। ତେଣୁ ଏଠି ଆମର ଉତ୍ତରଟିରେ ଆମେ ଲେଖିବା ଭାଗଫଳ 80 ପଡ଼ି 5 ବଳିଲା।